ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପିର ଗର୍ଜନ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଭୁବନେଶ୍ୱରରେ ସଦ୍ଭାବନା ରାଲି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ଶୋଭାଯାତ୍ରା କରିଛି ଦଳ। ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ପଦଯାତ୍ରାରେ ବାହାରି ବିଧାନସଭା ସମ୍ମୁଖରେ ପହଞ୍ଚିଥିଲେ। ଜଗନ୍ୟ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ନାଁରେ ଏତଲା ଦେଇଥିଲେ ବି କାହିଁକି ତାଙ୍କୁ ଗିରଫ କରାଯାଉନି ବୋଲି ବିଜେପି ନେତା ପ୍ରଶ୍ନ କରିଛନ୍ତି। ଅଭିଯୁକ୍ତ ମନ୍ତ୍ରୀଙ୍କୁ ରାଜ୍ୟ ସରକାର ଜାଣିଶୁଣି ଘଣ୍ଟ ଘୋଡ଼ାଉଥିବା ବେଳେ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ ଆଣିଛନ୍ତି। ସଦ୍ଭାବନା ରାଲିରେ ସମୀର ମହାନ୍ତିଙ୍କ ସହ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତ ସିଂହାର, ପ୍ରକାଶ ବେହେରା ସାମିଲ ହୋଇଥିଲେ। ଏ ରାଲି ମହାଙ୍ଗାରୁ ଗତକାଲି ଭୁବନେଶ୍ୱର ଅଭିମୁଖେ ଆସିଥିଲା। ବିଧାନସଭା ଶୂନ୍ୟକାଳରେ ବିଜେପି ଓ ବିଜେଡି ମୁହାଁମୁହିଁ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ମହାଙ୍ଗା ମାମଲାରେ ମନ୍ତ୍ରୀଙ୍କ ନାଁ ଏତଲା ଥିଲେ ବି ସରକାର ତାକୁ ଗିରଫ କରୁନାହାନ୍ତି, କିନ୍ତୁ ଜୟନାରାୟଣ ମିଶ୍ରଙ୍କ ମାମଲାରେ ତାଙ୍କୁ ତୁରନ୍ତ ଗିରଫ କରାଗଲା। ରାଜ୍ୟରେ ଆଇନ ବ୍ୟବସ୍ଥା ଶାସକ ଦଳ ପାଇଁ ଗୋଟିଏ, ବିରୋଧୀଙ୍କ ପାଇଁ ଗୋଟିଏ ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରଦୀପ୍ତ ନାୟକଙ୍କ ଅଭିଯୋଗକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। କହିଛନ୍ତି, ଯିଏ 22 ଦିନ ଜେଲ୍ରେ ରହିଛି, ଯାହା ନାଁରେ ଅନେକ ମାମଲା ଅଛି, ତାଙ୍କ ବିଷୟରେ ଗୃହରେ କାହିଁକି ଆଲୋଚନା ହେଉଛି? ପବିତ୍ର ଗୃହରେ ଅପବିତ୍ର ଲୋକଙ୍କ କଥା ଉଠାଯାଉଛି। 1997ରେ ବିପିଏଲ୍ରେ ଥିବା ଲୋକ କେମିତି କୋଟିପତି ହେଲା ତାର ତଦନ୍ତ କରି ତାଙ୍କୁ ଗିରଫ କରାଯାଉ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଯଦି ଶାରଦା ପ୍ରଧାନଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କୁ ସରକାର କାହିଁକି ଗିରଫ କରୁନାହାନ୍ତି? ଆଇନ ତା ବାଟରେ ଯାଉ, ମନ୍ତ୍ରୀ ପ୍ରତାପ ଜେନା ହୁଅନ୍ତୁ କି ଶାରଦା ପ୍ରଧାନ, କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ମୋହନ କହିଛନ୍ତି। ମହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଭାଷା ପ୍ରସଙ୍ଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବ ବିଜେଡି। କୋଶଳୀ ହୋ ମୁଣ୍ଡାରୀ ଭୂମିଜ ପରି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ନେଇ ଦଳ ରାଷ୍ଟ୍ରପତିଙ୍କୁ ଅବଗତ କରିବ, ବିଜେଡି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଧାୟକ ସୌମ୍ୟ ପଟ୍ଟନାୟକ। କହିଛନ୍ତି, ବିଜେଡି ଓ ରାଜ୍ୟବାସୀଙ୍କ ତରଫରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛୁ। ଓଡ଼ିଶା ଇଂରେଜ ସମୟରୁ ଭାଷା ପାଇଁ ସଂଗ୍ରାମ କରିଆସିଛି। କୋଶଳୀ ହୋ ମୁଣ୍ଡାରୀ ଭୂମିଜ ପରି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ଉପା ଓ ମୋଦି ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରାଯାଇଛି। ବିଭିନ୍ନ ରାଜନୈତିକ ଦଳ ନିର୍ବାଚନୀ ଇସ୍ତାହାରରେ ଏହାକୁ ସ୍ଥାନ ଦେଇଥିଲେ, କିନ୍ତୁ କାର୍ଯ୍ୟକାରୀ କରିବାରେ ବିଫଳ ହେଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାର ଓ ନୀତି ଆୟୋଗ ପାଖରେ ବାରମ୍ବାର ଦାବି କରିଛନ୍ତି, ଏଥିପାଇଁ ଏକ ବିଶେଷଜ୍ଞ କମିଟି ହୋଇଥିଲା। କମିଟି ରିପୋର୍ଟ ଦେବା ସତ୍ତ୍ୱେ କାର୍ଯ୍ୟକାରୀ ହୋଇନଥିବା କହିଛି ବିଜେଡି। ଆଜି ସନ୍ଧ୍ୟା 6:25ରେ ଓଡ଼ିଶାରେ ପହଞ୍ଚିବେ ରାଷ୍ଟ୍ରପତି। ଆଜି ରାଜଭବନରେ ରାତ୍ରିଯାପନ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏୟାରପୋର୍ଟରୁ ରାଜଭବନ ଯାଏ କାର୍କେଡ୍ ହୋଇଥିଲା ରିହର୍ସଲ। ଟ୍ରାଫିକ୍, ବିମାନ ବନ୍ଦର, ରାଜଭବନରେ ଶତାଧିକ ଅଫିସର ନିୟୋଜିତ ହୋଇଛନ୍ତି। ରାଜଭବନ ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ନିଆଯାଇଥିବା ପୋଲିସ କମିଶନର କହିଛନ୍ତି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରହିବେ ରାଷ୍ଟ୍ରପତି। ଆସନ୍ତାକାଲି 9:45ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ପୂର୍ବାହ୍ନ 10:55ରେ ରାଉରକେଲା ଏନ୍ଆଇଟିରେ ପହଞ୍ଚିବେ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଉରକେଲାରୁ ଫେରି ରାଜଭବନରେ ରାତ୍ରିଯାପନ କରିବେ। 9:00 ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି 10:45ରେ କୋଣାର୍କ ସୂର୍ଯ୍ୟମନ୍ଦିର ପରିଦର୍ଶନ କରିବେ। 11:30ରେ ଆଇଓଏଫ୍ଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରି ଅପରାହ୍ନ 4:55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। କୋରାପୁଟ ଦାମନଛୁଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ। ମୃଦୁ ଲାଠି ଚାଳନା, ଲୁହବୁହା ଗ୍ୟାସ୍ ପ୍ରୟୋଗ, ଅଁଳାବାଡ଼ିରେ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ। 7ଟି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ। ଢେକାପଥର ମାଡ଼ରେ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତେଜନା ଯୋଗୁଁ ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ନାଲ୍କୋରେ ନିଯୁକ୍ତି ଦାବି କରି ବିସ୍ଥାପିତ 4 ଦିନ ହେଲା ନାଲ୍କୋ ରୋଡ୍ରେ ରାସ୍ତାରୋକ ସହ ଧାରଣାରେ ବସିଛନ୍ତି। ନିଯୁକ୍ତି ଦାବିରେ ନାଲ୍କୋ ବିସ୍ଥାପିତ ଲୋକେ ଖଣି ରାସ୍ତା ଅବରୋଧ କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ବେଳେ ମୁହାଁମୁହିଁ ହୋଇଥିଲେ ବିସ୍ଥାପିତ ଆନ୍ଦୋଳନକାରୀ। ପୋଲିସ ଉପରକୁ ଆନ୍ଦୋଳନକାରୀ ପଥର ମାଡ଼ କରିଥିଲେ। ଏହାକୁ ନିୟନ୍ତ୍ରଣ କରିବାକୁ ମୃଦୁ ଲାଠି ଚାଳନା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଉତ୍ତେଜନା ପରେ କୋରାପୁଟ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସୁନାବେଡ଼ା ଏସ୍ଡିପିଓ, କୋରାପୁଟ ତହସିଲଦାର ଉପସ୍ଥିତ ଅଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଆଗରେ ଶତାଧିକ ମହିଳାଙ୍କ ବିକ୍ଷୋଭ। ଗତକାଲି ପୌର ପରିଷଦ 11 ୱାର୍ଡରେ ଠିକା କାମକୁ ନେଇ ବିବାଦ ପରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଯେଉଁଥିରେ 8 ଅଧିକ ଲୋକ ଆହତ ହୋଇଥିଲେ। ପଟ୍ଟାମୁଣ୍ଡାଇ ଥାନାରେ ଏନେଇ ଏତଲା ଦାୟର ହୋଇଥିଲା। ପୋଲିସ କାହାରିକୁ ଗିରଫ କରିନଥିବାରୁ ଆଜି ସ୍ଥାନୀୟ ଶତାଧିକ ମହିଳା ପଟ୍ଟାମୁଣ୍ଡି ଥାନା ଆଗରେ ବିକ୍ଷୋଭ କରିବା ସହ ବଜାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଅଭିଯୁକ୍ତ ଧରା ନଯାଏ ହେବା ଯାଏ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ମହିଳା।
ଚୋରି କଲେ ଛେଚା ଖାଇଲେ ଗଛରେ ହାତ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଲୋକେ ଖବର ପାଇ ଅଭିଯୁକ୍ତ ଯୁବକକୁ ମୁକୁଳାଇଲା ପୋଲିସ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କମାର ଯୋଡ଼ାରେ ଚୋରି ଅଭିଯୋଗରେ ଜଣେ ଯୁବକକୁ କାବୁ କରି ପୋଲିସ ଜିମା ଦେବା ପରିବର୍ତ୍ତେ ଲୋକେ ଆଇନର ହାତକୁ ନେଇଥିଲେ ଗଛରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଲେ କମାରଝୋଡ଼ାରେ କିଛି ଦିନ ଧରି ବିଭିନ୍ନ ଟ୍ରକ୍ରୁ ବ୍ୟାଟେରୀ ଷ୍ଟେପିନ୍ ଡିଜେଲ ନିୟମିତ ବ୍ୟବଧାନରେ ଚୋରି ହେଉଛି ଲୋକଙ୍କ ଘରୁ ବି ସାମଗ୍ରୀ ଚୋରି ହେଉଛି ଗାଁରୁ ଜଣେ ଲୋକଙ୍କ ଘରୁ ତିନି ଯୁବକ ଲୁହ ସରଞ୍ଜାମ ଚୋରି କରୁଥିବା ବେଳେ ସେ ଭିତରୁ ଜଣକୁ କାବୁ କରି ଲୋକେ ଦଣ୍ଡ ଦେଇଛନ୍ତି କାଜୁ ତେଲ ବୋଝେଇ ଟ୍ରକ୍ରୁ 280 କେଜି ଗଞ୍ଜେଇ ଜବତ ଦେବଗଡ଼ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ବାରକୋଟ ଥାନା କଲା ଛକ ନିକଟରେ ଚଢ଼ା ହୋଇଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି ତା ସହ ଟ୍ରକ୍ ଚାଳକକୁ ଗିରଫ କରିଛି ଟ୍ରକ୍ରେ ଥିବା ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବ୍ରହ୍ମପୁର କୋଲକାତା ଅଭିମୁଖେ ଯାଉଥିବା ବସ୍ରୁ ଗଞ୍ଜେଇ ଜବତ କରିଛି କଟକ ଜିଲ୍ଲା ଅବକାରୀ ବିଭାଗ କଟକ ଓଏମ୍ପି ଛକରୁ ଗଞ୍ଜେଇ ଜବତ ହୋଇଛି ଶାନ୍ତିଲତା ନାମକ ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିଲା 180 କେଜି ଗଞ୍ଜେଇ ଜବତ ହେବା ସହ ବସ୍ର କଣ୍ଡକ୍ଟରଙ୍କ ସମେତ 4 ଜଣଙ୍କୁ ଗିରଫ ଗଞ୍ଜେଇର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କା ହେବ ବସ୍ରେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ ଚଢ଼ାଉ ହୋଇଛି ମାଲକାନଗିରି କାଲିମେଳା ବ୍ଲକରେ ଡାକଘରେ ଟଙ୍କା ହଡ଼ପ ଘଟଣା କାଲିମେଳାରେ 4 ଜଣିଆ ସିବିଆଇ ଟିମ୍ର ଚଢ଼ାଉ 93 ଲକ୍ଷ ଟଙ୍କା ହଡ଼ପ ନେଇ 4 ଜଣଙ୍କ ନାଁରେ ମାମଲା ରୁଜୁ ନିଲମ୍ବିତ ସବ୍ ପୋଷ୍ଟ ମାଷ୍ଟର ବିଶ୍ୱନାଥ ପଡ଼ିଆମୀଙ୍କ ସହ 4 ଅଭିଯୁକ୍ତ ଫେରା ଡାକଘରର କାଗଜପତ୍ର ଜବତ କଲା ସିବିଆଇ ଟିମ୍ ନବରଙ୍ଗପୁର ଜିଲ୍ଲା ରାଇଘର ହାତୀ ଗାଁ ସଂରକ୍ଷିତ ଜଙ୍ଗଲରେ କାଠ ମାଫିଆଙ୍କ ଉତ୍ପାତ କାଠ କାଟି ନେବା ସହ ବେଧଡ଼ କରୁଛନ୍ତି ଜଙ୍ଗଲୀ ଜନ୍ତୁ ଶିକାର ଟିମନପୁର ପଞ୍ଚାୟତ ବିନୟପୁର ଜଙ୍ଗଲରୁ 2 ମାଙ୍କଡ଼ର ମୃତଦେହ ଜବତ କଲା ବନ ବିଭାଗ ଗତ କିଛିଦିନ ଧରି ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବାରୁ ବନ କର୍ମଚାରୀ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଗତକାଲି କର୍ମଚାରୀ ପାଟ୍ରୋଲିଂ କରୁଥିବା ବେଳେ ଶିକାରୀଙ୍କୁ ଦେଖିଥିଲେ ବନ କର୍ମଚାରୀ ପିଛା କଲାବେଳେ ସେମାନେ ଏକ ବ୍ୟାଗ୍ ଛାଡ଼ି ପଳାଇଥିଲେ ବ୍ୟାଗ୍ରେ 2 ମାଙ୍କଡ଼ର ମୃତଦେହ ପାଇଥିଲେ ବନ କର୍ମଚାରୀ ବନ ବିଭାଗ ମୃତଦେହ ଜବତ କରିବା ସହ ମାମଲା ରୁଜୁ କରିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବାଙ୍କ ତେତେଲ ଗାଁରେ ଅଘଟଣ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ 54 ବର୍ଷୀୟ ଉପେନ୍ଦ୍ର ସକାଳୁ ନିଜ ବିଲକୁ ଯାଇଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଥିଲେ ହାତୀ ଉପେନ୍ଦ୍ରଙ୍କୁ ଦଳି ଦେଇଛି ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ କର୍ମଚାରୀ ତଦନ୍ତ କରିଛନ୍ତି ସୋନପୁର ରେଞ୍ଜର ବାହାର ପାହାଡ଼ ଜଙ୍ଗଲରେ ଦୀର୍ଘଦିନ ହେଲା ହାତୀ ପୋଲ ରହିଆସୁଛନ୍ତି ଅନେକ ସମୟରେ ଧନ ଜୀବନ ନଷ୍ଟ କରୁଛନ୍ତି ସୁନ୍ଦରଗଡ଼ ଟାଉନ୍ ଥାନା ଭୋଜପୁର ନିକଟରେ ସଡ଼କ ଦୁର୍ଘଟଣା ସ୍କୁଟିକୁ ଧକ୍କା ଦେଲା ଟ୍ରକ୍ ବଡ଼ମାଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟତ୍ରୀ ଦମୟନ୍ତୀ ଚୌଧୁରୀଙ୍କ ମୃତ୍ୟୁ ସ୍କୁଲ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା ଶିକ୍ଷୟତ୍ରୀଙ୍କ ମୁଣ୍ଡ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଦୁର୍ଘଟଣା ନେଇ ଲୋକେ ରାସ୍ତାରୋକ କରିଥିଲେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଜବତ କରିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ ବିଭାଗ ପୁରୁଣା ବାନ୍ଧଗୁଡ଼ା ଗାଁରେ ଭାଲୁ ଆକ୍ରମଣରେ 2 ଗୁରୁତର ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଗାଁରେ ପଶିଥିବା ଭାଲୁକୁ ଜାଲ ବିଛାଇ ଉଦ୍ଧାର କରିଛି ବନ ବିଭାଗ ଗତକାଲି ରାତିରେ ଗାଁରେ ପଶିଯାଇଥିଲା ଭାଲୁଟି ଲୋକେ ପାର୍ଟି କରିବା ସହ ଭାଲୁକୁ ଘୋଡ଼ାଇବା ପାଇଁ ନିଆଁ ଜଳାଇଥିଲେ ଭାଲୁ ନ ଡରି ନିଆଁ ଧରିଥିବା 2 ଜଣ ଲୋକଙ୍କୁ ଆକ୍ରମଣ କରିଥିଲା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜାଲ ସାହାଯ୍ୟରେ ଭାଲୁକୁ ଉଦ୍ଧାର କରିଥିଲେ ଜଙ୍ଗଲରୁ ପ୍ରତିଦିନ ଗାଁକୁ ଭାଲୁ ପଶି ଆସୁଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନିଯୁକ୍ତି ଦାବିରେ ଦଲିଲ ଲେଖକ ଓ ମୋହରି ସଂଘର ଆନ୍ଦୋଳନ ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନିଯୁକ୍ତି ଦାବିରେ ଦୀର୍ଘ 20 ଦିନ ହେଲା ନୟାଗଡ଼ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ଆନ୍ଦୋଳନ ଚାଲିଛି ଦୀର୍ଘଦିନ ଧରି ତହସିଲର ଅତିରିକ୍ତ ତହସିଲଦାର ଦାୟିତ୍ୱରେ ଅଛନ୍ତି କାର୍ଯ୍ୟାଳୟରେ ଆବଶ୍ୟକ ରେଜିଷ୍ଟ୍ରି ହୋଇନଥିବା ଅଭିଯୋଗ ଆଣୁଛି ମୋହରି ସଂଘ ଫାଇଲ ଗଦା ହୋଇ ପଡ଼ିରହିଛି ଲୋକେ ବାରମ୍ବାର ରେଜିଷ୍ଟ୍ରାର ଅଫିସ୍ ଦୌଡ଼ୁଛନ୍ତି ହଇରାଣ ହେଉଛନ୍ତି ମୋହରିର ମାନେ ସେମାନଙ୍କ ରୋଜଗାର ହରାଉଥିବା ସଂଘ ଅଭିଯୋଗ କରିଛି ତୁରନ୍ତ ସ୍ଥାୟୀ ରେଜିଷ୍ଟ୍ରାରଙ୍କୁ ନିଯୁକ୍ତ କରିବାକୁ ସଂଘ ଦାବି କରିଛି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନିଯୁକ୍ତି ପାଇଁ ସରକାରଙ୍କୁ ଅବଗତ କରାଯାଇଛି ମୋହରିମାନଙ୍କ ଆନ୍ଦୋଳନ ଯୋଗୁଁ ଜମିବାଡ଼ି ରେଜିଷ୍ଟ୍ରେସନ ବିବାହ ରେଜିଷ୍ଟ୍ରି ଆଦି କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି ପାଣି ପାଇଁ ରାସ୍ତା ଅବରୋଧ କଲେ ମହିଳା କଟକ ନୂଆଖାପଡ଼ା ପଞ୍ଚାୟତ ଅଧୀନ କେନ୍ଦୁପଲ୍ଲୀ ଇନ୍ଦିରା କଲୋନୀର ମହିଳା ପାଣି ଅଭାବରୁ ରାସ୍ତା ଅବରୋଧ କରିଛନ୍ତି ଦୀର୍ଘଦିନ ଧରି ବସ୍ତିରେ ପାଣି ସମସ୍ୟା ରହିଛି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି ତେଣୁ ସମସ୍ତ ମହିଳା ପୁରୁଷ ଏକାଠି ହୋଇ ରାଜ୍ୟ ରାଜପଥ ଅବରୋଧ କରିଥିଲେ
କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଢ଼ୁଛି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା। ଶିଶୁ ବିଭାଗରେ ସଂଖ୍ୟା ବଢ଼ିଥିବା ବେଳେ ଆବଶ୍ୟକ ବ୍ୟବସ୍ଥା ନଥିବାରୁ ରୋଗୀ ହଇରାଣ ହେଉଛନ୍ତି। ଗତ ମାସକ ଭିତରେ ୱାର୍ଡରେ ଆଡମିସନ ହୋଇଥିବା 261 ରୋଗୀଙ୍କ ଭିତରୁ 145 ଜଣ କେବଳ ଡାଇରିଆ ପାଇଁ ଭର୍ତ୍ତି ହୋଇଥିଲେ। ଆବଶ୍ୟକ ବେଡ୍ ଓ ଷ୍ଟାଫ୍ ନଥିବାରୁ ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଋତୁ ପରିବର୍ତ୍ତନ ଯୋଗୁଁ ଏଭଳି ସମସ୍ୟା ଦେଖାଦେଉଛି। ଆବଶ୍ୟକତା ଅନୁସାରେ ସମସ୍ତ ଚିକିତ୍ସା ଚାଲିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିନଟେଣ୍ଡେଣ୍ଟ। ରାଜ୍ୟରେ ହୋଲି କଟକଣା, ଦୋଳଯାତ୍ରା ସହ ହୋଲି ପାଳନ ଉପରେ କଟକଣା ଲଗାଇଲେ ସରକାର। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତା 28-29 ତାରିଖ ହୋଲି ପାଳନ ଉପରେ କଟକଣା ଲାଗିଛି। ସର୍ବସାଧାରଣରେ ହୋଲି ଖେଳିବାକୁ ବାରଣ, ଘରେ ରହି ହୋଲି ଖେଳିବାକୁ ପରାମର୍ଶ। ପରମ୍ପରା ରକ୍ଷା ସହ ଧାର୍ମିକ ରୀତିନୀତି ଅନୁଯାୟୀ ଦୋଳ ଉତ୍ସବ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ, ମେଳଣ ପଡ଼ିଆରେ ମିନାବଜାନ ଦୋକାନ। ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଲେ ସରକାର। ମହାରାଷ୍ଟ୍ର, ପଞ୍ଜାବ ସହ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି। ହୋଲି ପାଇଁ ପ୍ରବାସୀ ଓଡ଼ିଆ ଘର ମୁହାଁଉଛନ୍ତି। ସଂକ୍ରମଣ ବୃଦ୍ଧି ଆଶଙ୍କା କରି ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ପୁଣି ଜାରି ହେଲା କରୋନା କଟକଣା। ସଂକ୍ରମଣ ବୃଦ୍ଧି ଆଶଙ୍କାରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କଟକଣା ଜାରି। ଜୁନ୍ ମାସରେ ଗତବର୍ଷ ଲାଗୁ ହୋଇଥିବା କଟକଣା ପୁନଃ ଲାଗୁ ପାଇଁ ନିର୍ଦ୍ଦେଶ। ଅଫିସର ସବୁ ମାସ୍କ ପିନ୍ଧି ଯିବେ ଅଫିସକୁ। ଅଫିସ ଭିତରେ କର୍ମଚାରୀଙ୍କ ଭିତରେ 2 ମିଟର ଦୂରତା ବାଧ୍ୟତାମୂଳକ। ନିୟମିତ ବ୍ୟବଧାନରେ ଅଫିସକୁ ହେବ ସାନିଟାଇଜ୍। କର୍ମଚାରୀ 20 ସେକେଣ୍ଡ ହାତ ଧୋଇବେ। ଅଫିସିଆଲ ମିଟିଂ ପାଇଁ ଭିସିକୁ ଗୁରୁତ୍ୱ। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। କଟକରେ ମାଡୁଛି କରୋନା। ଶୁକ୍ରବାର 17 ନୂଆ ପଜିଟିଭ୍ ଚିହ୍ନଟ। କଟକ ମଧୁପାଟଣାରେ ଆଶ୍ରମରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ଚିନ୍ତା ବଢ଼ିଛି। 32 ଜଣଙ୍କର କୋଭିଡ୍ ପରୀକ୍ଷା ହୋଇଥିଲା। ସେମାନଙ୍କ ଭିତରୁ 17 ଜଣ ଆକ୍ରାନ୍ତ ହେବା ପରେ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କଟକର ଘରୋଇ ଯୁକ୍ତ 2 ବିଜ୍ଞାନ କଲେଜରେ ପୂର୍ବରୁ ହଷ୍ଟେଲରୁ 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। କଲେଜକୁ 10 ଦିନ ପାଇଁ ବନ୍ଦ କରାଯିବା ସହ କଲେଜ ହଷ୍ଟେଲ ସାନିଟାଇଜ୍ କରାଯାଇଥିଲା। କଟକର ବିଭିନ୍ନ ସ୍ଥାନରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବଢ଼ିଛି। ସହରବାସୀ ଅମାନିଆ ହେବା ସହ କୋଭିଡ୍ ଗାଇଡ୍ଲାଇନ୍ ମାନୁନାହାନ୍ତି। ଆଗକୁ ସ୍ଥିତି ବିଗିଡ଼ିପାରେ। ପ୍ରଶାସନ ଏବେଠୁ ସଜାଗ ହେବା ସହ କଟକଣା କଡ଼ାକଡ଼ି ନକଲେ କଟକରେ ପୁଣି ଅସମ୍ଭାଳ ହୋଇପାରେ ସ୍ଥିତି। ରାଜ୍ୟରେ ଦିନକରେ 120 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 71, ସ୍ଥାନୀୟ ଅଞ୍ଚଳରୁ 49 ରୋଗୀ ଚିହ୍ନଟ। କଟକରୁ ସର୍ବାଧିକ 26 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,38,719 ବୃଦ୍ଧି। ସୁସ୍ଥ ହେଲେଣି 3,35,994। 754 ଜଣ ଚିକିତ୍ସାଧୀନ। ଗତକାଲି ରାଜ୍ୟରେ 110 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାରୁ ସରକାର ନୂଆ କଟକଣା ଜାରି କଲେ। 24 ଘଣ୍ଟା ଭିତରେ 25,681 ନୂଆ ସଂକ୍ରମଣ ମାମଲା। ଦେଶର 60%ରୁ ଅଧିକ ସକ୍ରିୟ ମାମଲା କେବଳ ମହାରାଷ୍ଟ୍ରରେ। ତେଣୁ କରୋନା ନିୟନ୍ତ୍ରଣ ପାଇଁ ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରରେ ସମସ୍ତ ଥିଏଟର, ଅଡିଟୋରିୟମ, ଅଫିସ ଆସନ୍ତା ମାର୍ଚ୍ଚ 31 ଯାଏଁ 50% କ୍ଷମତାରେ ଚାଲିବ। ସ୍ୱାସ୍ଥ୍ୟ ଓ ଅନ୍ୟ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଅଫିସ ବାଦ୍ ଅନ୍ୟ ସମସ୍ତ ଘରୋଇ ଅଫିସ 50%ରେ ଚାଲିବ। ଅଡିଟୋରିୟମ, ଥିଏଟର ମଧ୍ୟ 50% କ୍ଷମତାରେ ଚାଲିବ। ନିର୍ମାଣ ସଂସ୍ଥା ପାଇଁ ନିର୍ଦ୍ଦେଶାବଳୀ ଜାରି। ନିର୍ମାଣ ସଂସ୍ଥା ପୂର୍ଣ୍ଣ କ୍ଷମତାରେ ଚାଲିପାରିବ। ଉତ୍ପାଦନ କେନ୍ଦ୍ରରେ ସାମାଜିକ ଦୂରତା ଅବଲମ୍ବନ ପାଇଁ କର୍ମଚାରୀଙ୍କ ସଂଖ୍ୟା କମାଇବାକୁ ପଡ଼ିବ। ବିଏମ୍ସି ମୁମ୍ବାଇର ସମସ୍ତ ଜନଗହଳି ସ୍ଥାନରେ କୋଭିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ନିଷ୍ପତ୍ତି ନେଇଛି। ମଲ୍ରେ ପ୍ରବେଶ ପାଇଁ କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହା ଭିତରେ ମହାରାଷ୍ଟ୍ରରେ ପୁଣି ଥରେ ରାଜ୍ୟବ୍ୟାପୀ ଲକ୍ଡାଉନ୍ ହୋଇପାରେ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପୁଣି ଥରେ ଲକ୍ଡାଉନ୍ ହେବା ନେଇ ସଂକେତ ଦେଲେଣି। ସେ କହିଛନ୍ତି ସଂକ୍ରମଣ ବୃଦ୍ଧି ଯଦି ଜାରି ରହିବ ଲକ୍ଡାଉନ୍ ବି ହିଁ ବିକଳ୍ପ ହେବ। ବେକାବୁ ହେଉଛି ଦେଶରେ କରୋନା ସ୍ଥିତି। ଦିନକରେ 41,000 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 188 ଜୀବନ ନେଲା କରୋନା। କରୋନା ମୃତ୍ୟୁ ସଂଖ୍ୟା 1,69,558 ବୃଦ୍ଧି। ଦିନକରେ 40,953 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 1,15,55,284 ବୃଦ୍ଧି। ସୁସ୍ଥ ହେଲେଣି 1,11,07,332। 2,88,394 ରୋଗୀ ଏବେ ଚିକିତ୍ସାଧୀନ। କାଲି ସୁଦ୍ଧା 1,01,87,007 ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 27,12,642 ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା 12,28,71,198 ପାର।
ବର୍ତ୍ତମାନ ସୁସ୍ଥ ହେଲେଣି 9,90,37,807 ଜଣ, 2,11,30,749 ଜଣ ଚିକିତ୍ସାଧୀନ ଅଛନ୍ତି। 99,332 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କରୋନା ପ୍ରଭାବିତ 221ଟି ଦେଶ ଭିତରୁ ଆମେରିକାରେ ସର୍ବାଧିକ ମୃତ୍ୟୁ। କରୋନା ମୃତ୍ୟୁ ସଂଖ୍ୟା ଆମେରିକାରେ 5,54,104କୁ ବୃଦ୍ଧି। ମହାରାଷ୍ଟ୍ର ରତ୍ନଗିରିରେ ଏକ କେମିକାଲ କମ୍ପାନୀରେ ବିସ୍ଫୋରଣ, ବିସ୍ଫୋରଣରେ 4 ଜଣଙ୍କ ମୃତ୍ୟୁ, 5-6 ଜଣ ଆହତ। କାରଖାନାରେ ଏବେ ବି 40-50 ଲୋକ ଫସି ରହିଛନ୍ତି। ବିସ୍ଫୋରଣ ପରେ କାରଖାନାରେ ନିଆଁ ଲାଗିଥିଲା। ଗୋଟିଏ ପରେ ଗୋଟିଏ 2 ପ୍ଲାଣ୍ଟରେ ବିସ୍ଫୋରଣ ହୋଇଛି। ସ୍ଥାନୀୟ ପ୍ରଶାସନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ନୂଆଦିଲ୍ଲୀ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସ୍ରେ ଅଗ୍ନିକାଣ୍ଡ ଘଟଣାରେ ଗାଜିଆବାଦରେ ନିଆଁ ଲାଗିଥିବା ପାର୍ସଲ ବଗିକୁ ଟ୍ରେନ୍ରୁ ଅଲଗା କରାଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ, ପୁଣି ଯାତ୍ରା ଆରମ୍ଭ କଲା ଏକ୍ସପ୍ରେସ୍। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ, ବିଭାଗୀୟ ତଦନ୍ତ ଜାରି ରହିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଆଜି ଖଡ଼ଗପୁରରେ ବିଜେପି ପାଇଁ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ଆସି ଦିଦିଙ୍କୁ 10 ବର୍ଷ କ୍ଷମତାର ସୁଯୋଗ ଦେଲେ, କିନ୍ତୁ ଦିଦି ରାଜ୍ୟକୁ ତଳକୁ ନେଇଯାଇଛନ୍ତି। ରାଜ୍ୟରେ ବିକାଶ ପରିବର୍ତ୍ତେ ମମତା ବାନାର୍ଜୀ ନିଜ ପରିବାର ବିକାଶରେ ଲାଗିପଡ଼ିଛନ୍ତି। ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର ଗଢ଼ିବା ନିଶ୍ଚିତ ବୋଲି କହିଛନ୍ତି ମୋଦି। ପଶ୍ଚିମବଙ୍ଗ ପରେ ଆସାମରେ ଏକ ନିର୍ବାଚନୀ ର୍ୟାଲିକୁ ସମ୍ବୋଧନ କରିବେ ମୋଦି। 3-ଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ପ୍ରତିରକ୍ଷା ସଚିବ ଲୟଡ୍ ଅଷ୍ଟିନ୍ଙ୍କୁ ନୂଆଦିଲ୍ଲୀରେ ଗାର୍ଡ ଅଫ୍ ଅନର ପ୍ରଦାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଷ୍ଟିନ୍ଙ୍କୁ ସ୍ୱାଗତ କରିଥିଲେ। ନ୍ୟାସନାଲ ୱାର୍ ମେମୋରିଆଲ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅଷ୍ଟିନ୍। ବିଜ୍ଞାନ ଭବନରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି ପ୍ରତିରକ୍ଷା ସଚିବ। ବୈଦେଶିକ ସଚିବ, ଜାତୀୟ ସୁରକ୍ଷା ପରାମର୍ଶଦାତା ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଅଷ୍ଟିନ୍ଙ୍କ ସହ। ଗତକାଲି ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ ଅଷ୍ଟିନ୍। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନ୍ର ନକ୍ରାମୀ ବଢ଼ି ଚାଲିଛି। ନୂଆଦିଲ୍ଲୀ ଆସିଛନ୍ତି ଏହି ସମୟରେ ପ୍ରତିରକ୍ଷା ସଚିବ। ଜୋ ବିଡେନ୍ ରାଷ୍ଟ୍ରପତି ହେବା ପରେ ପ୍ରଥମଥର ପାଇଁ ଭାରତ ଆସିଛନ୍ତି ପ୍ରତିରକ୍ଷା ସଚିବ ଆମେରିକାରୁ। ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଆଗକୁ ନେବାକୁ ରାଷ୍ଟ୍ରପତି ହେବା ପରେ ବିଡେନ୍ ପ୍ରଶାସନ କହିଥିଲା। ଏଭଳି ସ୍ଥିତିରେ ଅଷ୍ଟିନ୍ଙ୍କ ଗସ୍ତ ଦୁଇ ଦେଶ ଭିତରେ ସାମରିକ ସମ୍ପର୍କ ଅଧିକ ମଜବୁତ କରିବ। ଭାରତ ଇଂଲଣ୍ଡ ଟି20 ସିରିଜ୍ର ଅନ୍ତିମ ମ୍ୟାଚ୍ ଆଜି ଖେଳାଯିବ ଅହମ୍ମଦାବାଦରେ ଷ୍ଟାଡିୟମ୍ରେ। 5-ଟିକିଆ ସିରିଜ୍ ଏବେ 2-2 ସ୍ଥିତିରେ ଅଛି। ଆଜିର ମ୍ୟାଚ୍ ବିଜେତା ସିରିଜ୍ ହାତେଇବ। ଗତ ମ୍ୟାଚ୍ରେ ପ୍ରଥମଥର ପାଇଁ ବ୍ୟାଟିଂ କରି ଜିତିବା ପରେ ଭାରତୀୟ ଦଳର ମନୋବଳ ଉଚ୍ଚରେ ରହିଛି। 2020 ମାନ୍ୟତାରେ ଇଂଲଣ୍ଡ 1 ନମ୍ବର, ଭାରତ 2 ନମ୍ବର ସ୍ଥାନରେ ଥିବାରୁ ଦୁଇ ଶୀର୍ଷ ଦଳ ଭିତରେ ଖେଳାଯିବାକୁ ଥିବା ଲଢ଼େଇ ରୋମାଞ୍ଚକର ହେବ। ଫଳାଫଳ ଯାହା ହେଉ, ଚଳିତ ବର୍ଷ ଶେଷ ଭାଗରେ ଭାରତରେ ଖେଳାଯିବାକୁ ଥିବା ଆଇସିସି 2020 ବିଶ୍ୱକପ୍ ପୂର୍ବରୁ ଏହା ଭାରତୀୟ ଦଳକୁ ନିଜ ଦଳ ଗଠନ ପାଇଁ ପାଦେ ଆଗକୁ ନେବ। ପ୍ରଥମ ମ୍ୟାଚ୍ରେ ଭାରତ ହାରିଯିବା ପରେ ଦ୍ୱିତୀୟରେ ବିଜୟ ହୋଇଥିଲା। ତୃତୀୟକୁ ଇଂଲଣ୍ଡ ଜିତି 2-1 ଆଗୁଆ ଥିଲା। ଚତୁର୍ଥ ମ୍ୟାଚ୍କୁ ରୋମାଞ୍ଚକର ଭାବେ 8 ରନ୍ରେ ଜିତି ଶୃଙ୍ଖଳକୁ 2-2 ଆଣିଛି ଟିମ୍ ଇଣ୍ଡିଆ। ଇଶାନ କିଶନ, ସୂର୍ଯ୍ୟକୁମାରଙ୍କ ଆବିର୍ଭାବ ଆତ୍ମସନ୍ତୋଷର କାରଣ ହୋଇଛି। ଦଳର ଗଭୀରତା, ବେଞ୍ଚ ଷ୍ଟ୍ରେଙ୍ଗଥ୍ ମଧ୍ୟ ବଢ଼ିଯାଇଛି। ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ଫାଇନାଲରେ ପ୍ରବେଶ କଲା ଶ୍ରୀଲଙ୍କା ଲେଜେଣ୍ଡ। ସେମିଫାଇନାଲରେ ଶ୍ରୀଲଙ୍କା ଲେଜେଣ୍ଡ ଦକ୍ଷିଣ ଆଫ୍ରିକା ଲେଜେଣ୍ଡସ୍କୁ 8 ୱିକେଟ୍ରେ ପରାସ୍ତ କରିଛି। ଏବଂ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ସମସ୍ତ ୱିକେଟ୍ ହରାଇ 125 କରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ୱେନ୍ ବ୍ୟାଙ୍କ 8 ଚୌକା ସହ 53 ରନ୍ କରିଥିଲେ। ଶ୍ରୀଲଙ୍କା ପକ୍ଷରୁ ପେରେରା 25 ରନ୍ରେ 5 ୱିକେଟ୍ ନେଇଥିଲେ। ସନତ ଜୟସୂରିଆ, ପରଭେଜ ମହରୁଫ, ବିରାଟନେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 126 ରନ୍ର ବିଜୟ ଲକ୍ଷ୍ୟ ନେଇ ଶ୍ରୀଲଙ୍କା ଲେଜେଣ୍ଡ ଜବରଦସ୍ତ ବ୍ୟାଟିଂ କରିଥିଲା। ସନତ ଓ ତ୍ରିଲୋକ ରତ୍ନେ ଦିଲ୍ଶାନ 18 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ଜୟସିଂହ 8 ଚୌକାରେ 47 ରନ୍ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉପଲ ଥରଙ୍ଗା 39 ରନ୍ କରି ଅପରାଜିତ ଥିଲେ। ଶ୍ରୀଲଙ୍କା 17.2 ଓଭରରେ 2 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ଆସନ୍ତାକାଲି ଫାଇନାଲରେ ଭାରତ ଲେଜେଣ୍ଡ ସହ ଶ୍ରୀଲଙ୍କାର ଲଢ଼େଇ ହେବ। କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ 2 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ବିଦର୍ଭ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳ ରହିଛି, ପ୍ରଭାବରେ ବର୍ଷା ହେବ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁରରେ ବର୍ଷା ସହ ପବନ ହେବ। 24 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇପାରେ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 24 ଘଣ୍ଟାରେ ବାରିପଦାରେ 39.2 ଡିଗ୍ରୀ ସର୍ବୋଚ୍ଚ ରେକର୍ଡ କରାଯାଇଛି ତାପମାତ୍ରା।
ଚଳିତ ବର୍ଷ ହେବନି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଯାତ୍ରା ବନ୍ଦ ନେଇ ଯାତ୍ରା କମିଟିର ନିଷ୍ପତ୍ତି। ପ୍ରଶାସନର କରୋନା କଟକଣା ଯୋଗୁଁ ଠାକୁରାଣୀଙ୍କ ଯାତ୍ରା ବନ୍ଦ ରହିଛି। କେନ୍ଦୁଝରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କାଙ୍କଡ଼ ଚାଷ। ସଦର ଗୋପୀନାଥପୁର ପଞ୍ଚାୟତ ସିଲିସୁଆଁ ଗାଁର ବୈତରଣୀ ଗୁପ୍ତ ଗଙ୍ଗା ଉତ୍ପାଦିକା ଗୋଷ୍ଠୀର 150 ଜଣ ମହିଳା କାଙ୍କଡ଼ ଚାଷ କରିଛନ୍ତି। ମଲ୍ଚିଂ ଓ ଟ୍ରେଲିଜ୍ ପଦ୍ଧତିରେ ମହିଳା 50 ଡେସିମେଲ୍ ଜମିରେ 5000 କାଙ୍କଡ଼ ଚାରା ଲଗାଇଛନ୍ତି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ମହିଳା ଗୋଷ୍ଠୀକୁ 50,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ପ୍ରଥମ ଥର ଆରମ୍ଭ କରିଥିବା ଚାଷରୁ 5-10 ଲକ୍ଷ ଟଙ୍କା ଉତ୍ପାଦନର କ୍ଷମତା ରଖିଛନ୍ତି, ଆଶା ବି ରଖିଛନ୍ତି ମହିଳାମାନେ। ପୁରୀ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମର ତୃତୀୟ ସପ୍ତାହ। ପ୍ରତ୍ୟେକ ଶନିବାର ସକାଳେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରଦ୍ଧାବାଲିରେ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା। ଆଜି ଓଡ଼ିଆ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ରଙ୍ଗୋଲି ଝୋଟି ଚିତାରେ ଭିନ୍ନ ବାର୍ତ୍ତା ଦେଇଥିଲେ ଓଡ଼ିଆ ଘରର ମହିଳା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଇଟାଲୀରୁ ଆସିଥିବା ମହିଳାମାନେ। ଓଡ଼ିଶାର ପରମ୍ପରାକୁ ସେମାନେ କରିଛନ୍ତି ପ୍ରଶଂସା। ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ ଭାବେ ଓଡ଼ିଆ ପାଳନ କରୁଛନ୍ତି। ଓଡ଼ିଶାର ଖାଦ୍ୟ ପଖାଳର ପ୍ରସାର ପ୍ରଚାର ନେଇ ଏହି ଦିବସ ପାଳନ ହେଉଛି। ବିଶ୍ୱ ପଖାଳ ଦିବସରେ ପ୍ରତି ଓଡ଼ିଆଙ୍କୁ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ପୁରୀ ବେଳାଭୂମିରେ ବିଶ୍ୱ ପଖାଳ ଦିବସରେ ଏକ ସୁନ୍ଦର ବାଲୁକା କଳା କରିଛନ୍ତି। ବାଲିରେ ପଖାଳ, ବଢ଼ି ଚୁରା, ମାଛ ଭଜା, ବିଭିନ୍ନ ପ୍ରକାର ଭଜାର ଅବିକଳ ପ୍ରତିକୃତି ତିଆରି କରିଛନ୍ତି, ଯାହା ବେଶ ଆକର୍ଷଣୀୟ ହୋଇଛି। କେନ୍ଦୁଝର ତେଲକୋଇ ଘୋଡ଼ା ବେଡ଼ା ସାହିରେ ଭାଇ ବୋହୂକୁ 150 ଟାଙ୍ଗିଆରେ ଆକ୍ରମଣ। ଅବଳା ନାୟକ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି। ପୂର୍ବରୁ ଅବଳାଙ୍କର 150 ରବିଙ୍କ ସହ ଜମିବାଡ଼ି ବିବାଦ ଲାଗି ରହିଥିଲା। ଅବଳା ମହୁଲ ସଂଗ୍ରହ ପାଇଁ ଯାଇଥିବା ବେଳେ ବିରୋଧ କରିବା ସହ ଅବଳାଙ୍କ ମୁଣ୍ଡକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ ରବି। ଆସନ୍ତାକାଲି ଝାରସୁଗୁଡ଼ା ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ନିର୍ବାଚନ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କୋଇଲା ଖଣିରୁ ପ୍ରତିଦିନ ଶହଶହ ଟ୍ରକ୍ କୋଇଲା ପରିବହନ ସହ ପ୍ରତ୍ୟକ୍ଷ ପରୋକ୍ଷ ଭାବେ କୋଇଲା ପରିବହନ ଉପରେ ନିର୍ଭରଶୀଳ 1500 ଅଧିକ ପରିବାର, ସେମାନଙ୍କ ସମୃଦ୍ଧି ନେଇ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବୌଦ୍ଧ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣାକୁ ନେଇ ସମସ୍ୟା। ଚାଷୀଙ୍କ ଧାନ କିଣା ପାଇଁ ଟାର୍ଗେଟ୍ ନାହିଁ ତ କେଉଁଠି, କୋଉ ଚାଷୀଙ୍କ ଟୋକନ ଅବଧି ଶେଷ। ଧାନ ଉଠୁଛି ଯେଉଁଠି ତା ଟାର୍ଗେଟ୍ ଠାରୁ ବହୁତ କମ୍, ଯାହାକୁ ନେଇ ଚିନ୍ତାରେ ଚାଷୀ। ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠାଇବା ପାଇଁ ପ୍ରଶାସନ ପାଖରେ ଚାଷୀ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚାଷୀମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆଇଆଇଏମ୍ ସମ୍ବଲପୁର ନାଁରେ ଆରମ୍ଭ ହୋଇଛି ଏକ୍ଜିକ୍ୟୁଟିଭ୍ ଏମ୍ବିଏ ପାଠ୍ୟକ୍ରମ। ଅନ୍ଲାଇନ୍ରେ ହେବ ଏକ୍ଜିକ୍ୟୁଟିଭ୍ ଏମ୍ବିଏ ପାଠ୍ୟକ୍ରମ। ସାରା ଭାରତରେ ପ୍ରଥମ ଥର ସମ୍ବଲପୁର ଆଇଆଇଏମ୍ ଏହି ଅନ୍ଲାଇନ୍ ପାଠ୍ୟକ୍ରମ ହାତକୁ ନେଇଛି। ଏହାର ଅବଧି 2 ବର୍ଷ ଯାଏଁ ରହିବ, ଏଥିପାଇଁ 9 ଲକ୍ଷ ଟଙ୍କା ଲାଗିବ। ମୟୂରଭଞ୍ଜ ଉଦଳା ବନ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ। ନିଆଁ ଦାୟରୁ କିପରି ଜଙ୍ଗଲକୁ ରକ୍ଷା କରାଯିବ, ଲୋକଙ୍କୁ ସଚେତନ କରୁଛନ୍ତି କର୍ମଚାରୀ। ଆସନ୍ତା 2 ମାସରେ ଉଦଳା ରେଞ୍ଜ ସହ କପ୍ତିପଦା, ବାଙ୍ଗିରିପୋଷି, ବାରିପଦା ସହ ବିଭିନ୍ନ ରେଞ୍ଜରେ ସଚେତନ କାର୍ଯ୍ୟକ୍ରମ ରହିବା ନେଇ ସୂଚନା ଦେଇଛି ବନ ବିଭାଗ। ସୁନ୍ଦରଗଡ଼ ଏନ୍ଟିପିସିର ଡୁଲିଙ୍ଗା କୋଇଲା ଖଣି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୋଇଲା ଖଣି ପ୍ରତିଷ୍ଠା ହେବା ପରେ ବିସ୍ଥାପିତ ଗ୍ରାମବାସୀଙ୍କ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର, ଖେଳପଡ଼ିଆ, ସ୍କୁଲ, ପାନୀୟ ଜଳ ସୁବିଧା ଯୋଗାଇବା ପାଇଁ ଗତବର୍ଷ ରାଜ୍ୟ ସରକାରଙ୍କୁ 120 କୋଟି ଟଙ୍କାର ରାଜସ୍ୱ ଦିଆଯାଇଥିବା ନେଇ ମ୍ୟାନେଜର ଚିତ୍ତରଞ୍ଜନ ବାରିକ ସୂଚନା ଦେଇଛନ୍ତି। କାମ୍ପରାର ନୂଆ ଆକର୍ଷଣ ଲେକ୍ ଭ୍ୟୁ ପାର୍କ ଗଞ୍ଜାମର ଛତ୍ରପୁର ଉପକଣ୍ଠରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ଏବେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମନ ମୋହୁଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ପର୍ଯ୍ୟଟନ ବିଭାଗର ସଚିବ, ଅନ୍ୟ ଅଧିକାରୀ। 8 କୋଟି ଟଙ୍କାରେ ପାର୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଛି, ଯାହାକୁ ଉପଭୋଗ କରିବେ ଲୋକେ। ଫାଇଲିନ୍ ବାତ୍ୟା ବେଳେ ପାର୍କରେ ବହୁ କ୍ଷୟକ୍ଷତି ହୋଇଥିଲା, ଯାହାର ପୁନରୁଦ୍ଧାର କରାଯାଇ ନୂଆ ରୂପ ଦିଆଯାଇଛି। ଭୁବନେଶ୍ୱର ବ୍ରହ୍ମପୁର ଯିବା ରାସ୍ତାରେ ଛତ୍ରପୁରରେ ଏହି ସୁନ୍ଦର ପାର୍କର ମଜା ନେବେ ଲୋକେ। ଢେଙ୍କାନାଳର ଶୈବପୀଠ କପିଳାସରେ ଶ୍ରୀଜୀଉଙ୍କ ସୁନାବେଶ ପାଇଁ ପ୍ରସ୍ତୁତି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏକ ୱେବ୍ ପୋର୍ଟାଲ ଏଥିପାଇଁ ଖୋଲାଯିବ, ଯେଉଁଥିରେ ସବୁ ବର୍ଗର ଲୋକ ନଗଦ ରାଶି ସୁନାଦାନ କରିବେ। ଦେବୋତ୍ତର ବିଭାଗକୁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ପରାମର୍ଶ ଦେଲେ ଜିଲ୍ଲାପାଳ। କପିଳାସ ପୀଠରେ ଧର୍ମଶାଳାର ମରାମତି, ସେବାୟତଙ୍କ ପାଇଁ ରହଣିର ବ୍ୟବସ୍ଥା ବି କରାଯିବ। ଗଞ୍ଜାମରେ ଦଣ୍ଡନାଚ ଦୋଳ ପୂର୍ଣ୍ଣିମା ପାଇଁ ଗାଇଡ୍ଲାଇନ୍ ଜାରି, ପାରମ୍ପରିକ ଦଣ୍ଡନାଚକୁ ଅନୁମତି। ରାତିରେ ମଞ୍ଚ ନାଟକ ପରିବେଷଣକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱକୁ ଦୂର କଲେ ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ। ରାତିରେ ଅପେରା ନାଟକକୁ ବାରଣ କରାଯାଇଛି। ଭିଡ଼ ଜମିବା ଆଶଙ୍କା ଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଦଣ୍ଡନାଚରେ ରାଜ୍ୟ ବାହାରର, ଜିଲ୍ଲା ବାହାରର କୌଣସି ବ୍ୟକ୍ତି ସାମିଲ ହେବେ ନାହିଁ।
ପୂର୍ବାହ୍ନ 11:00ରୁ ଅପରାହ୍ନ 3:00 ଯାଏ ଦଣ୍ଡନାଚ ପରିବେଷଣ ହେବ ନାହିଁ। ଦଣ୍ଡନାଚରେ ସର୍ବାଧିକ 200 ଲୋକ ରହିବେ। କୌଣସି ଲକ୍ଷଣ ଥିଲେ ସେମାନେ କାର୍ଯ୍ୟକ୍ରମରେ ଭାଗ ନେବେ ନାହିଁ। ଆବନ୍ଧ ଅଞ୍ଚଳରେ କାର୍ଯ୍ୟକ୍ରମ ହେବ ନାହିଁ। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବା ସହ କୌଣସି ଅନ୍ନ ପ୍ରସାଦ ବଣ୍ଟନ କରାଯିବନି। ଦଣ୍ଡନାଚର ଆୟୋଜକ ସ୍ଥାନୀୟ ତହସିଲଦାରଙ୍କଠାରୁ ଅନୁମତି ଆଣିବେ। କୋଭିଡ କଟକଣାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମୟ ସରିଛି। ଖବର ଫଟାଫଟରେ ଖବର ଏତିକି। ନମସ୍କାର। ନ୍ୟୁଜ୍ ହେଡ୍‌ଲାଇନ୍ସର ପ୍ରାୟୋଜକ ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।